କଥାରେ କଥା କହିବାକୁ। ଇଏ କହିଲେ ମୋ ଭାଇ ସିଏ, ଆଉ ମୁଁ ଯଦି ପଦା ଲୋକ, ମୋ ଘରକୁ ଖାଲି ଟଙ୍କା ପାଇଁ କାହିଁ ଯାଇଥିଲ? ଏଇସବୁ ଏତିକି କଥା କହିବା ସମୟରେ ଅନିତା ନାୟକ ଚପଲରେ ବାଡ଼େଇଲା ମୋ ସ୍ୱାମୀକି। ବାଡ଼େଇକି କହିଲା, ତେତେ ବାଡ଼େଇକିରି ଜନାକାରୀ କେସରେ ପକେଇବି। ମୋ ପୁଅ କହିବାରୁ 17 ବର୍ଷର ପୁଅକୁ ଚପଲରେ ବାଡ଼େଇ ଯାଇ କେସ୍ କରିଛି। ତୋ ଦେହରେ ଦାଗ ଲଗେଇଦେବି, ତୁ କିଛି ହବୁନୁ, ଅକର୍ମା ହେଇ ସବୁଦିନ ପାଇଁ ଘରେ ରହିବୁ। ମୋ ଛାତି କିଛି ପ୍ରଥମେ ଲୁଗାଟାକୁ ଟାଣିଦେଲେ, ମୁଁ ଉଲଗ୍ନ ହେଇଗଲି। ଉଲଗ୍ନ ହବା ସମୟରେ ମୋ ଛାତିକି, ବାମ ପଟ ଛାତିକି ଚିପିକି ଧରିକି କହିଲେ, ତତେ ତୋ ଇଜ୍ଜତ ଅଇଖା ଲୋଟି ନେବୁ। ମୁଁ ଯେମିତି ବଡ଼ ପାଟି କରିଛି, ମୋ ଗଳାଟାକୁ ଧରିକି କହିଲେ, ଦେଖ, ବେଶୀ ବଡ଼ ପାଟି କଲେ ତୋତେ ଜୀବନରୁ ମାରିଦେବୁ, ଆଉ ତୋ ସ୍ୱାମୀକି ତୋ ପୁଅକୁ ମଧ୍ୟ ମାରିଦେବୁ। ଏଇଆ କହିକି ମୋତେ ଏକ ମସ୍ତ ଗୋଇଠା ପକେଇଲେ ମୋ ତଳି ପେଟରେ। ମୁଁ ହାଉଳି ଖାଇ ପଡ଼ିଯିବା ସମୟରେ ମୋ ଲୁଗା ଟେକି ମୋ ଯୌନ ଅଙ୍ଗରେ ମସ୍ତ ଗୋଇଠା ଦେଲେ। ମସ୍ତ ଗୋଇଠା ଦେବା ଦ୍ୱାରା ମୁଁ ଏବେ ପରିସ୍ରା କରିବାରେ କଷ୍ଟ ଅନୁଭବ କରୁଛି, ଆଉ ଛାତି ପେନ୍ ହେଉଛି, ଛାତି ଦରଜ ହେଇଛି। ଏଇ ମଝି ଜାଗାଟାକୁ ଚିପିକି ଧରିଛନ୍ତି, ଗୋଟା ଛାତି ଯାକ ସମ୍ପୂର୍ଣ୍ଣ ଦରଜ ହେଇକି ବିନ୍ଧା ଛିଟିକା ହେଉଛି। ବିନ୍ଧା ଛିଟିକା ହେବା ଦ୍ୱାରା ରାତିରେ ମୁଁ ଶୋଇପାରୁନି କି ଦିନରେ ମଧ୍ୟ ଶୋଇପାରୁନି। ମେଡ଼ିକାଲ ଗଲି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇ ସାର୍ଙ୍କ ପରାମର୍ଶ କଲି। ସାର୍ କହିଲେ ଛାତି ଇସିଜି ହେବ ଆଉ ମେଡ଼ିକାଲ ଔଷଧ ଖାଇବ, ଆଉ ଯୌନ ଅଙ୍ଗ ଯେଉଁ ପୀଡ଼ା ଯନ୍ତ୍ରଣା ହେଉଛି ସେଥିପାଇଁ ମଧ୍ୟ ଔଷଧ ଖାଇବ। ଔଷଧ ଖାଇଲେ କମିଲା କି ନାହିଁ ଆସି ମୋତେ ଜଣେଇବ। ସ୍ତନ, ବାମ ପଟ ସ୍ତନକୁ ଚିପିକି ଧରିକି ମାରିଛନ୍ତି, ସ୍ତନ ଗୋଟାକ ଦରଜ ହେଇଛି, ତା ଅଗ୍ର ନାଲି ହେଇଯାଇଛି ସିଝିକି। ଯୌନ ଅଙ୍ଗ ଯେଉଁ ମାରିଛନ୍ତି, ଯୌନ ଅଙ୍ଗ ଫୁଲିଛି, ଆଉ ପରିସ୍ରା ବି ମଧ୍ୟ କରିପାରୁନି କି ବସି ବି ପାରୁନି। ଏବେ ନ୍ୟାୟ ଚାହୁଁଛନ୍ତି, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ମୁଁ ହେଲି ଗରିବ ଶ୍ରେଣୀର ଝିଅ ଆଉ ଗରିବ ଶ୍ରେଣୀର ବୋହୂ।